ଓମ୍ ନମଃ ଶିବାୟ, ହର ହର ମହାଦେବ। ପବିତ୍ର ଶିବରାତ୍ରି ଅବସରରେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଉପବାସ ବ୍ରତ ଦିନରେ ପ୍ରାୟ ଅଧିକାଂଶ ଜଣଙ୍କ ପେଟ ଗରମ ହେଇଯାଏ ଆଉ ତା ପରଦିନ ଅବସ୍ଥା ଖରାପ ହେଇଯାଏ। କିନ୍ତୁ ଆଜି ମୁଁ ଏମିତି ଗୋଟେ ରେସିପି ନେଇ ଆସିଛି, ଯାହାଦ୍ୱାରା ଆପଣଙ୍କର ପେଟ ପୁରା ଥଣ୍ଡା ରହିବ ଆଉ ଆପଣଙ୍କୁ ପୁରା ଫିଲିଂ ଲାଗିବ। ପ୍ରାୟ ବ୍ରତ ଉପବାସରେ ସମସ୍ତେ ଏହାକୁ ଘରେ ଘରେ ତିଆରି କରି ଖାଆନ୍ତି, କିନ୍ତୁ ବନେଇବାର ତରିକା ଅଲଗା ଅଲଗା ହେଇଥାଏ। 4-5 ଘଣ୍ଟା ଆଗରୁ ଆପଣ ଶାଗୁକୁ ବତୁରେଇ ନେଇଥିବେ। ଯେତିକି ଶାଗୁ ଆପଣ କରିବାକୁ ଚାହୁଁଛନ୍ତି, ତା'ର ଅଧା ଶାଗୁକୁ ଗ୍ରାଇଣ୍ଡରରେ ଟିକେ ଚିନି ଦେଇକି ଗ୍ରାଇଣ୍ଡିଙ୍ଗ କରିନେବେ ଆଉ ଅଧା ଶାଗୁକୁ ଏମିତି ହାତରେ ଟିକେ ଚକଟି ନେବେ। ଚକଟା ହେଇଥିବା ଶାଗୁରେ ଗ୍ରାଇଣ୍ଡିଙ୍ଗ କରିଥିବା ଶାଗୁକୁ ମିଶାଇ ଦେବା। ଏଇଠି ଚାହିଁଲେ ଆପଣମାନେ କ୍ଷୀର ମିଶାଇ ପାରିବେ, ଦହି ମିଶାଇ ପାରିବେ। ଆମ ଘରେ କାହାକୁ କ୍ଷୀର କିମ୍ବା ଦହି ପସନ୍ଦ ନାହିଁ, ସେଥିପାଇଁ ମୁଁ ଏଠି ପାଣି ଟିକେ ଆଡ଼୍ କଲି। ଫ୍ରୁଟ୍ସରେ ଆପଲ୍, କଦଳୀ ଆଉ ଡାଳିମ୍ବ ମିଶାଇଛି। ଆପଣ ଚାହିଁଲେ ଅଙ୍ଗୁର ବି ମିଶାଇ ପାରିବେ। ଗୋଟେ ଫାଳ ନଡ଼ିଆରୁ ଅଧାକୁ ମୁଁ ଛୋଟ ଛୋଟ କାଟି ନେଇଛି ଆଉ ଅଧାକୁ କୋରିକି ସେଇଥିରେ ଦେଇଛି। ତାପରେ ଆଉ ଟିକେ ଭଲସେ ଆକୁ ମିକ୍ସ କରିଦେଲି ଆଉ କାଚ ବାଉଲରେ ସର୍ଭ କରିନେଲି। ଆଜିର ଶାଗୁଦାନାର ଏଇ ରେସିପିକୁ ଦେଖିବାକୁ ଯେତିକି ସୁନ୍ଦର, ଖାଇବାକୁ ବି ସେତିକି ହେଲ୍ଦି ଆଉ ଟେଷ୍ଟି। ଏମିତି ସୁନ୍ଦର ସୁନ୍ଦର ରେସିପି ପାଇଁ ମୋ ଚ୍ୟାନେଲକୁ ଫଲୋ କରନ୍ତୁ ଆଉ ଲାଇକ୍